श्री गणेशाय नमः। ओम नमो भगवते वासुदेवाय। भागवत शुणवा आगु आसतु श्री नारायण को स्तुति करिबा। जय जय नारायण प्रभु भगवान, क्षीर सिंधु मध्ये सदा अनंत शयन। कंज चरण सेवंती लक्ष्मी ठाकुराणी, सरस्वती पासे करू थांती बीणा ध्वनि। नाभिदे सुपद्म गर्भ हईण उत्पत्ति, चतुर्मुखे वेद ध्वनि पाठ करुथांती। श्री चरण नख तले गंगा देवी नित्य, ध्वज अंकुश चक्रादि चिन्ह विराजित। शंख चक्र गदा पद्म भुजे शोभा पाए, बक्षरे कौस्तुभ मणि सदा झुलुथाए। श्री वत्स लांछन चिन्ह जे दृष्टि गोचर, एड़े क महिमा प्रभु करुणा सागर। कोटि तटे पीताम्बर हृदय वैजयंती, शिरे रत्न मुकुट बालर विकांति। चतुर्धामूरती आहे श्री पुरुषोत्तम, सच्चिदानंद चिन्मय प्रभु सर्वक्षम। गौरव गंजन आहे सत्य सनातन, वैकुंठ बिहारी देव दूरित नाशन। पाप ताप हारी तुम्भे अव्यक्त चिन्त्य, मुकुंद मुरारी दयितारी पद्मनेत्र। हर्ता कर्ता ध्यान ध्येय स्वाहा सर्वरूपी, सृष्टि स्थिति सूक्ष्म स्थूल तुम्भे सर्वव्यापी। अनंत कोटि ब्रह्मांड माळ माळ होई, तुम्भ लोम कूपे प्रभु सदा विराजई। अनंत अंकरे जोग निद्रा प्रभु जाई, चिंतिल सृष्टि सर्जना भियाई बापाई। अंगमणिरु मेदका सुर सृष्टि करी, ता शरीरे मेदिनी गढ़िल दैत्यारी। अथय होइला जेणु मेदिनी जलरे, लोम उपाड़ीण कीड़ा खंजिल तहिरे। सृष्टि भियाण दायित्व वेद करे देल, पालन दायित्व निजे बहन करिल। संहार लीला को संकर्षणे अर्पी देई, पिंड ब्रह्मांड को एकाकार कल साई। सागर रेणु केहू संख्या करि पारिब, तुम्भर महिमा ताठू बड़ी असंभव। केवल नाम को करी पारिले आश्रय, संसार सागर दूर हुए भव भय। नारायण नाम धरी पापी अजामिल, निश्चिंतरे चली गला
ସେ ବୈକୁଣ୍ଠପୁର। ନାମ ଜପ କରି ଯୋଗୀ ଋଷି ଦିବାରାତ୍ରି, ତୁମ୍ଭର ସାନିଧ୍ୟ ଲାଭ ଭବେ କରିଥାନ୍ତି। ନାମର ମହାତ୍ମ୍ୟ ବର୍ଣ୍ଣି ବାକୁ ଅସମର୍ଥ, ସେ ନାମକୁ ଗଳାମାଳି କରିବା ଯଥାର୍ଥ। ତୁମ୍ଭେ ପ୍ରଭୁ କୃପା ନେତ୍ରେ ଚାହିଁଥିବ ଯହିଁ, ତୁମ୍ଭ ପ୍ରେମ ତା ହୃଦୟେ ଉଦୟ ହୁଅଇ। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ବିଶ୍ୱପତି, ନାମ ସଂଖ୍ୟା କରି ମୋର କାଳ ଯାଉ ବିତି। ଚରଣେ ଶରଣ ଗଲି ଆହେ ନାରାୟଣ, କରୁଣା ଏତିକି କର ଅଳି କରେ ଦୀନ। ଭାଗବତ ମହାପୁରାଣ ତ୍ରୟୋବିଂଶ ଅଧ୍ୟାୟ। ବିଦୁର ଉବାଚ ଶୁଣି ବିଦୁର କୃତ କୃତ୍ୟ, ନ ମେ ମୈତ୍ରେୟ ପାଦଗତ। ଭୋମୁନି କରିବ ନିସ୍ତାର, କହ ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ ଶୁଣ ବିଦୁର ସୁଧ ଚିତ୍ତେ, ରାଜାର କିଛି କାଳ ଅନ୍ତେ। ବୃଦ୍ଧ ଶରୀର ଗ୍ରସ୍ତ କାଳ, ଦେଖି ବିଷାଦ ମହିପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ତେଣୁ ମୁଁ କରି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି, ନଗ୍ରାଦିପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ, ଆଜ୍ଞା ମୁଁ ଦେଲି ଯେଝା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା କଲି ମୁହିଁ, ଜନ୍ମ ଲଭିଲି କର୍ମ ଭୂଇଁ। ଏ ମୋ ଶରୀର ବୃଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ପୁତ୍ରକୁ ନ ଦେଇ ରାଜ୍ୟାଦି, ନୃପ ଚିହ୍ନ ଦଣ୍ଡ ଛତ୍ରାଦି। ଦୁହିତା ପ୍ରତୁଲ୍ୟ ଧରଣୀ, ପୁତ୍ର ନିବେଶୀ ନୃପମଣି। ପୃଥିବୀ ପିତା ତ୍ୟାଗ ଭରେ, ଶୋକେ ରହିଲା ପୁତ୍ର ଠାରେ। ସକଳ ସମର୍ପି କୁମରେ, ଗମନ କରେ ମନ ଘୋରେ। ସଙ୍ଗତେ ଘେନି ଅର୍ଜି ନାରୀ, ରୋଦନ୍ତି ପ୍ରଜା ନଗ୍ର ପୁରୀ। ସ୍ୱଇଚ୍ଛା ମନେ ଦୁଃଖାଶ୍ରମେ, ତପ ଆରାଧି ଯୋଗ କ୍ରମେ। କଠୋର ଉଗ୍ର ତପେରାୟ, ଯେ ସନେ ପୂର୍ବ ରାଜ୍ୟ ଜୟ। ଯେ ବାନ ପ୍ରସ୍ତର ବିଧାନ, ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ, ଭୋଜନ କଲେ ମହିପାଳ। ଏମନ୍ତେ କେତେ କାଳାନ୍ତରେ, ତାହା ତେଜିଲେ ନୃପବରେ। ନିରସ ଦଳ ଭୋଗ କରି, ତୋଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦିନ, ତପ ସାଧିଲେ ତ୍ରୋଷମନ। ସେ ପତ୍ରାସନ ତେଜିରାୟ, ଜଳ ଆହାରେ ସୁଖମୟ।
ଏମନ୍ତେ କେତେ କାଳାନ୍ତରେ ସେ ଜଳ ତେଜି ନୃପବରେ ନିରାଶ ତପସ୍ୟା କଠୋର କେବଳ ପବନ ଆହାର ପୁଣି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚାତପ ସକଳ ଦିଗେ ଅଗ୍ନି ଜାଳି ମଧ୍ୟେ ବସିଲେ ନିର୍ବିକଳି ସୂର୍ଯ୍ୟମଣ୍ଡଳେ ଦୃଷ୍ଟି କରି ପରମ ବ୍ରହ୍ମ ଧ୍ୟାନ କରି କୃଷ୍ଣ ଚରଣ ପଦ୍ମର ସେ କଠୋର ତପ ବହୁ କ୍ଲେଶେ ବରଷା କାଳେ ମହିପତି ଦୁଃସହ ଜଳଧାରେ ତିନ୍ତି ଶିଶିର କାଳେ ତପସ୍ୟାରେ ବୁଡ଼ିଆ କଣ୍ଠ ଶୀତନୀରେ ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଚରି କୃଷ୍ଣ ଚରଣେ ସେ ବିବାରେ ତପ କରନ୍ତି ବନ ଘୋରେ ଲୋକ ଶିକ୍ଷାର୍ଥେ ତପ କଲେ ବିଷୟ କର୍ମ ବିନାଶିଲେ ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି ସେ କିଛି ବାସନାଦିମାନ ଛାଡ଼ିଲା ଅଶେଷ ବନ୍ଧନ ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର ଯେ ଦୀକ୍ଷା ବ୍ରହ୍ମାଙ୍କ କୁମାର କହି ଯେ ଥିଲେ ଯୋଗେଶ୍ୱର ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ ଦୃଢ଼ ଭକତି ଭାବ ଯୁକ୍ତେ ଭକ୍ତି ଜନ୍ମିଲା ହୃଦ ଗତେ ପ୍ରେମାଙ୍ଗ ଆନନ୍ଦେଣ ଭକ୍ତି ଶ୍ରୀକୃଷ୍ଣେ କଲେ ମହିପତି ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ ନିର୍ମଳ ମନ ପ୍ରକାଶିଲା ବିରକ୍ତି ଜ୍ଞାନ ଉପୁଜିଲା ସେ ଜ୍ଞାନ ଅସି ତୀକ୍ଷ୍ଣ ରାଏ ଛେଦିଲେ ହୃଦୟ ସଂଶଏ ସେ କର୍ମ ଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ ଗଲା ନାଶ ଯେ ଅହଙ୍କାରେ ଆତ୍ମା ଦେହି ତକ୍ଷଣେ ଦୂର ଗଲା ସେହି ତେଣୁ ପାଇଲେ ଆତ୍ମା ଗତି ନିରହଙ୍କାରେ ତା ସୁମତି ଏ ସର୍ବଜ୍ଞାନ ଯେ ପ୍ରକାଶ ତା ପଛେ ତେଜି ନୃପଈଶ ଯାବତ ହରିଙ୍କ ଭଜନ ନୋହିଲେ ତାବତ ସାଧନ ଯେବେ ଶ୍ରୀକୃଷ୍ଣ ଭାବେ ରତି ପୋତ ହୋଇବ ତେବେ ମତି ଭଜନେ ରସମତ ଦେହେ ନ ପଡ଼େ ଶୋକ ମାୟା ମୋହେ ଏ ରୂପେ ସେ ନୃପ ଈଶ୍ୱର ଆତ୍ମାରେ କଲେ କଳେ ବର ଯେ ଯୋগে ଯୋଗାସନ ବଳେ ସେ ବ୍ରହ୍ମ ସ୍ୱରୂପ ନିଶ୍ଚଳେ କାଳେ ଛାଡ଼ିଲେ କଳେ ବର ଏ ଅନୁକ
କ୍ରମେ ହବିଦୂର ବସିଣ ଆସନ ସଧୀରେ ସମୀର ସମକଳେ ବରେ ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ ସେ ମୂଳାଧାର ରୂପ ବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ ନାଭିରୁ ହୃଦୟ କୋଶରେ ପବନ ରଖିଲେ ସଧୀରେ ତହୁଁ ଷୋଡ଼ଶ ଦଳେ ନେଲେ ସେ ଆଜ୍ଞା ଚକ୍ରେ ବାୟୁ ବଳେ ହେମନ୍ତେ ପ୍ରାଣାଦି ପବନ ଭେଦିଲା ସେ ଷୋଡ଼ଚକ୍ରେଣ ସେ ବ୍ରହ୍ମ ରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ତୁଲେ ମନ ପବନ ହୃଦେ ଧରି ଭିତରେ ରହିଲେ ପାଶୋରି ସେବନେ ନୃପ ରାଜା ସୁତ ଦେହ ଧାରଣ ପଞ୍ଚଭୂତ ଯେ ଯାହା କର୍ମ ଯୋଗ ବଳେ ସମଷ୍ଟି ଭୂତ ଲୟ କରେ ପବନ ନ୍ୟାସ ସମୀରଣ ଯେ କିଛି ଦେହାଦି ଧାରଣ କ୍ଷିତିକି ଆପ ମଧ୍ୟେ ନାସି ସେ ଜନ ଅନଳେ ନିବେଶି ତେଜକୁ ପବନେ ସଂଘରି ଶବଦ ଋଣ ତମେ ଭରି ଇନ୍ଦ୍ରିୟ ଛିଦ୍ର ଯେତେ ପୂର୍ଣ୍ଣ ତାହା ଆକାଶେ କରିଲିନ ଆକାଶେ ଶବଦ ସଂଘରି ଶବଦ ଗୁଣ ତମେ ଭରି ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର ହେମନ୍ତ ଲଏ ଭୂତ ରୂପ ଶୁଣ ବିଦୁରତା ସ୍ୱରୂପ ପୃଥିବୀ ଲଏ ଗନ୍ଧ କରି ଆପକୁ ରସ ମଧ୍ୟେ ଭରି ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ ଶବଦ ଆକାଶେ ସଂଘରି ଏ ସର୍ବୋତ୍ତମ ଗୁଣେ ଭରି ଯେ ତମ ସାତ୍ୱିକ ରାଜସ ଏକତ୍ୱେ କଲେ ବିଶ୍ୱବଶ ଇନ୍ଦ୍ରି ସହିତେ ବୁଦ୍ଧିମାନ ଯେ ଝାର କର୍ମେ କଲେ ଲୀନ ଶବଦ ଆଦି ଇନ୍ଦ୍ରି ମାନେ ଲୟ ପାଇଲେ ଯେ ଝାସ୍ଥାନେ ଏହାଙ୍କ ଅଧିଷ୍ଠିତ ଦେବେ ଯେ ଲୟ ଯେ ଝାନି ଜଠାବେ ଏକତ୍ୱ ଅହଙ୍କାର ନେଇ ସେ ମହତତ୍ୱରେ ମିଶାଇ ଏ ସର୍ବତତ୍ୱ ଗୁଣେ ନ୍ୟାସ ମହତ ରୂପେ ପରକାଶ ସେ ମହାତତ୍ୱ ମାୟା ମୋহে ପ୍ରକୃତି ଅଙ୍ଗେ ହୋଏ ଲଏ ଜ୍ଞାନ ବୈରାଗ୍ୟ ଯୋଗ ବଳେ ସେ ବ୍ରହ୍ମେ ଜୀବ ଯାଇ ମିଳେ ଏ ରୂପେ ସେ ପୃଥୁ ଭୂପାଳ ଦେହ ତେଜିଲେ ପାଇ କାଳ ସେ ଅର୍ଚି ରାଣୀ ସୁକୁମାରୀ ସେ ପତିବ୍ରତେ ଧର୍ମାଚାରୀ ଦେହ ସୁଖାଇ ତପେ ଥିଲା
ସ୍ୱାମୀର ମରଣ ଦେଖିଲା, ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରଇ ରୋଦନ। ଭୋନାଥ ମୋର ପ୍ରାଣନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ସ୍ୱର୍ଗାପ ବର୍ଗ ଯାଇ କ୍ଷଣ। ତୋ କାଳ ବିହନ୍ତା ଈଶ୍ୱର, ଏତର ମାୟା ଖେଳ ଘୋର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରି, କର୍ମ କାରଣେ ଦେହ ଧରି। ଏବେ ତୁ ମୃତ୍ୟୁ ଭୟ ଦେହେ, ମୋତେ ଦେଖାଉ ମାୟା ମୋହେ। ଭୋଜଗେଶ୍ୱର ତୋ ମହିମା, ଜାଣି ନ ପାରେ ସୁର ବ୍ରହ୍ମା। ଯେ ନାମ ମୃତ୍ୟୁ ଭୟ ନାଶେ, ଅମୃତ ଅମୃତ ସେ ପ୍ରକାଶେ। ଏ ମାୟା ମୋହ ଦ୍ୱନ୍ଦ ପାଶ, ମୁଁ ଯେତେ ଯିବି ତୁମ୍ଭ ଆସ। ଏବେ ଉପେକ୍ଷିବନ ଘୋରେ, ପ୍ରତେଜି ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେ ବିଦୁର୍ବୁଦ୍ଧି। ସେ ଅପରାଧୀ ଦେବ ମତେ, ଏବେ ତେଜିଲ ଦୁଃଖ ଚିତେ। ତୁମ୍ଭେ ଯେ ମୋର ମନ ଦୁଃଖେ, କହ ସୁଦୟା ଭାବେ ସୁଖେ। ଭୋ ସଖୀ ନତେ ଯିବି ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟେ ମୋହର, ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ, ଶୋକାର୍ଣ୍ଣବରେ ତନୁହାରି। ସେ ଅର୍ଚି ଦେବୀ ଜ୍ଞାନବତୀ, ତକ୍ଷଣେ ଧୀର କରି ମତି। ଅଦୃଶାନୁରେ ଚିତା କଲେ, ସ୍ୱାମୀଙ୍କୁ ତହିଁ ନିଯୋଗିଲେ। ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ। ଏ ସର୍ବସାରିଣ ସୁନ୍ଦରୀ, ଅଗ୍ନିକୁ ପ୍ରଦକ୍ଷିଣ କରି। ପ୍ରବେଶ ଅଗ୍ନି ମଧ୍ୟେ ଯାଇ, ଦେବେ ଦେଖନ୍ତି ଶୂନ୍ୟେ ଥାଇ। ସିଦ୍ଧ ଚାରଣ ବିଦ୍ୟାଧର, ଇନ୍ଦ୍ରାଦି ଯେତେ ଅନୁଚର। ଯେ ଯାହା ମତେ କରି ସ୍ତୁତି, ଆନନ୍ଦେ ପୁଷ୍ପ ବରସନ୍ତି। ଦୁନ୍ଦୁଭି ବାଦ୍ୟ ନାଦ କରି, ରଙ୍ଗେ ନାଚନ୍ତି ଅପସରି। ସେ ପତି ପତ୍ନୀ ବେନି କରନେ, ଆକାଶେ ଯାନ୍ତି ଦେବ ଜାନେ। ଦେବେ ଆନନ୍ଦେ ସ୍ତୁତି ଭଣେ, ଶିରେ ନିବେଶିବେନି ପାଣି। ପ୍ରଶଂସି ଦେବେ ଅନୁକ୍ଷଣେ, ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଚଳ ବିଭୂତି, ସ୍ୱାମୀଙ୍କ ସଙ୍ଗରେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେ ଶନେ ଲକ୍ଷ୍ମୀ ନାରାୟଣ, ଏବେ ନିଦିଶନ୍ତି ତେ ସନ। ଏ ଅନୁସାରେ ଯେ ବିଭୂତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି, ଅଳ୍ପ ଆୟୁ ସେ ଯହିଁ ଭୂମି। ସୁନିତ୍ୟ କର୍ମ ଆଚରନ୍ତି,
सकल दुखरु तरंती निष्पापटे जेउ नर स्वर्गाप वर्ग नुहे दूर एणु निष्काम जार मती से लभे कांत भकती स्वर्गादि भोग की बातार जहि लभंती भक्ति नर विष्णु चरित नित्य भावी लोम पुलक छिद्र भी निर्मल हुए बुद्धिमती अज्ञाने मोह विनाशन्ति ए भावन घेनि जाचित से दुख सागरे पीड़ित जे आत्मा बोधे भागी होई से नित्य विषय बर्तई एमंते सुण हे विदुर से देव कामिनी विचार जे पथ लभंती उत्तम जार चित्तर उद्दाम वर्णिलु ताहांक चरित श्रवणे हुओ शुद्ध चित्त श्रद्धारे पढ़ंती जे जन ए पृथु पुण्य उपाख्यान से पृथु पद ही लभंती अथवा श्रवणे शुणंती ए चारि वर्ण मध्य गते शुणंती पढ़ंती जे नित्य ता सर्व काम हुए सिद्ध समस्त वर्णे से प्रसिद्ध कहई जगन्नाथ दास शुणसु जने हरि रस इति श्रीमद्भागवते महापुराणे पारमहंस्यां संहितायां 82 चतुर्थ स्कंधे पृथुराजा वैकुंठ गमने नाम त्रयोविंश अध्याय। चतुर्विंश अध्याय। मैत्रेय उवाच मैत्रेय कहन्ति विदुरे से पंच पृथुंक कुमरे विजित नाम जार बसिला नृपासने वीर तार अनुज चारि भ्रात राज्य विभागे यथोचित उत्तर दक्षिण पश्चिमे ए चारि पूर्व अनुक्रमे हर्यक्ष नामे जे कुमर ताहार पूर्वे अधिकार धूम्रकेश को देले भूप दक्षिण दिगे से अधिप पश्चिमे ब्रुक नृपराण उत्तर दिगरे द्रविण विजित नाम जार सेहि से पृथुंक कुमर द्वितीय अंतर्ध्यान नाम ताहाकु कलेक सज्जन शुणी विदुर हरषित नमे मैत्रेय पादगत किमर्थे अंतर्ध्यान नाम ताहाकु देले नरोत्तम ए बड़ संशय मचिते भमुनि कहिबा तदन्ते एमन्ते तार वाक्य शुणी कहे मैत्रेय महामुनि हे कुरु श्रेष्ठ भाग्यवंत अमृत पृथुर चरित श्रवणे जेबे इच्छा तोर कहिबा जे पूर्व विचार पृथु जे अश्वमेध कले सकल देवंकु बरिले जगे पूजिले भगवान वेदोक्त कर्मे धरि मन यज्ञे सुबुद्धि भाव जेते संभार करि नाना मते एमंत यज्ञारंभ काले
ଅସହରିଲେ ଇନ୍ଦ୍ର ବଳେ। ବିଜିତ ଅସ ତାହା ଜାଣି ଇନ୍ଦ୍ର ନ ମାରି ଅସ ଆଣି। ତା ଦେଖି କହେ ପୁରନ୍ଦର ଭୋବୀର ବେଗେ ମାଗ ବର। ତା ଶୁଣି ସେ ପୃଥୁ ନନ୍ଦନ ଅତି ଆନନ୍ଦେ ତୋ ସମନ। ମୋହର ବରେ ଇଚ୍ଛା ନାହିଁ ଯେବେ ଯାଚିଲୁ ସୁର ସାଇଁ। ଏ ତୋର ଅନ୍ତର୍ଧ୍ୟାନ ଗତି ପ୍ରସନ୍ନେ ଦିଅ ସଚିପତି। ଶୁଣି ସନ୍ତୋଷ ମଘବାନ ତାହାକୁ ଦେଲେ ଅନ୍ତର୍ଧ୍ୟାନ। ସେ ଘେନି ଅନ୍ତର୍ଧ୍ୟାନ ନାମ ଶୁଣ ବିଦୁର ପୁଣ୍ୟତମ। ସେ ପୁଣି ନିଜ ରାଜ୍ୟେ ରାଜା ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ ରୂପେ କାମିନୀ ମନୋହାରୀ। ତାହାର ଗର୍ଭେ ନୃପ ବୀର୍ଯ୍ୟେ ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ସୂଚି ପବମାନ ପୂର୍ବେ ଯେ ଥିଲେ ଅଗ୍ନି ଜାଣ। ସେ ଅଗ୍ନି ବଶିଷ୍ଠ କୋପରୁ ଜନ୍ମିଲେ ତିନି ଯୋଗରୁ। ଆର ଯେ ପତ୍ନୀ ସରସ୍ୱତୀ ଏ ଅନ୍ତର୍ଧ୍ୟାନର ଯୁବତୀ। ତାହାର ଗର୍ଭେ ଯେ କୁମର ହବିର୍ଧାନ ଯେ ନାମ ତାର। ତାହାକୁ କଲେ ଯେ ନୃପତି ତା ଅଂଶେ ରାଜାର ସନ୍ତତି। ଅନ୍ତର୍ଧ୍ୟାନର ମାର୍ଗେ ରାଏ ବିଷୟ ସୁଖ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟ ନୃପତି ତେଜିଏ ଶୟଳେ ବିଭୂତି। ମନେ ବିଚାରେ ନୃପରାଣ ଏ ସର୍ବନର୍ଥ କାରଣ। ରାଜସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ଧର୍ମ ନ ଜାଣଇ। ମଣଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କ୍ରୋଧ ବହି ପ୍ରଜା ପୀଡ଼ନେ ଧନ ଦେଇ। ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧା ନଳେ। ପ୍ରଜା ବିନାଶେ ଘୋର ପାପ ନରକେ ପଡ଼ନ୍ତି ଅଧିପ। ପଡ଼ୁଏ ରାଜ୍ୟେ କାର୍ଯ୍ୟ ନାହିଁ ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ ତେଜିଲେ ନୃପ ସିଂହାସନ। ନିଷ୍କାମ ପଥ ଆଶ୍ରେ କଲେ ପରମ ପୁରୁଷେ ଭଜିଲେ। ସୋହଂସ ଦୀକ୍ଷାରେ ରାଜନ ଗମିଲେ ବୈକୁଣ୍ଠ ଭୁବନ। ଯେ ହବିର୍ଧାନ ତାକୁ ମର ବସିଲା ନୃପାସନେ ବୀର। ଯା ପତ୍ନୀ ନାମ ହବିର୍ଧାନୀ ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଛ ସୁତ ଜନ୍ମିଲେ ତେଜେ ବଳବନ୍ତ। ଗୟ ଯେ ବହିଷଧ ଶୁକ୍ଳ କୃଷ୍ଣ ସତ୍ୟ ଯେ ଜିତବ୍ରତ। ସେ ହବିର୍ଧାନର ସନ୍ତତି ମହତ ଗୁଣ ଅତି ପ୍ରତି। ସେ ଭାଗ୍ୟବନ୍ତ ଦଣ୍ଡଧାରୀ ତା ଯଶ ତ୍ରୈଲୋକ୍ୟ ବିସ୍ତାରୀ। ସେ କ୍ରିୟା କାଣ୍ଡର ଦ୍ୱିଗୁଣ ଅଦ୍ଭୁତ ତାର କର୍ମ ମାନ। ଯେ କର୍ମ କଲେ ଜଗତେ ଶୁଣ ବିଦୁର କହୁ ତୋତେ। ଭୂତ ଭବିଷ୍ୟ ବର୍ତ୍ତମାନେ ନ ଦେଖି ଏ ତିନି ଭୁବନେ। ଏ ଯୋଗେ ପ୍ରାଚୀନ ଗ୍ରସ୍ଥଳ ଗୁଣେ ଆଚ୍ଛାଦିଲା ସକଳ।
ଏଣୁ ତା ନାମ ମହିସ୍ଥଳେ ପ୍ରାଚୀନ ବହିର୍ଷଦ ଦେଲେ। ସେ ଯେ ପ୍ରାଚୀନ ମହିପତି ବିବାହ ସମୁଦ୍ର ଦୁହିତି। ସେ ସତ ଦ୍ରୁତି କନ୍ୟା ସାର ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା ହୋଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ ବରିଲା ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲେ ଦୁହିତି। ସେ ଯେ ପ୍ରାଚୀନ ମହିପତି ତା ବିଭା କାଳେ ଶତଦ୍ରୁତି। ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାଂଶୁ ଭୂମି ଗତେ। ସେ କନ୍ୟା ରୂପେ ହୁତାସନ ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ ଦିରଦଗାମିନୀ ଚରଣେ ନୂପୁରର ଧ୍ୱନି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଦ୍ଧ ଜନେ ମୋହେ ପଡ଼ନ୍ତି ହତ ଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପ ଦୃଶ୍ୟ ବିମୋହିତେ। ତା ପ୍ରତି ତୁଲେ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ସେ ପ୍ରାଚୀ ବରହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତା ବସେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ ତା ବସେ ଧର୍ମ କଲା କ୍ଷୟେ। ରାତ୍ର ଦିବସ ନ ଜାଣିଲା ତା ରୂପେ ଧ୍ୟାନେ ଦିନ ଗଲା। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମ ମାନ। ସେ ପତ୍ନୀ ଠାରେ ତାର ବୀର୍ଯ୍ୟେ ପୁତ୍ର ଜନ୍ମିଲେ ମହାତେଜେ। ସେ 10 ପୁତ୍ର ଆତ୍ମା ଏକ ଶୁଦ୍ଧ ସୁନ୍ଦର ସୁବିବେକ। ସମ ଆକୃତି ରୂପ ଦେଶ ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର କହିଲେ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା 10 ଭାଇ। ତପସାଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ ଡମ୍ବରୁ ବାଦ୍ୟନାଦ ଘୋଷ। ଦୀର୍ଘେ ଉଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ହେ ହୃଷିକେଶ ହେ ଦୈତ୍ୟାରୀ। ଆନନ୍ଦେ ଲୋମ ପୁଲକିତ ପ୍ରେମାଙ୍ଗ କଣ୍ଠ ଅଶ୍ରୁଜାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେହବର। ଭେଟିଲେ ପୂର୍ବ ପୁଣ୍ୟ ଫଳେ ଯାନାମ ଧରି ଅନ୍ତ କାଳେ। ପ୍ରାଣୀ ତରନ୍ତି ଅଘାର୍ଣ୍ଣବ ସେ ସର୍ବଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରିଶ କହନ୍ତି ଶୁଣ ବାଳ ଶିଷ୍ୟ। କାହାର ପୁତ୍ର ତୁମ୍ଭେ ମାନେ କି ନାମ ଗୋତ୍ର ବାଞ୍ଛା ମନେ। ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭେ 10। କିମର୍ଥେ ତୁମ୍ଭେ ଆଗମନ କହ ସଂଶୟ ତେଜି ମନ।
ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ପ୍ରଚେତା ଦଶ ଭାଇ, କହନ୍ତି ଶିରେ କର ଦେଇ। ଶୁଣି ମା ପ୍ରଭୁ ଦେବ ଈଶ, ପ୍ରଚେତା ନାମ ଆମ୍ଭେ ଦଶ। ପ୍ରାଚୀନ ନଗର ଅଧିପତି, ତା ବୀର୍ଯ୍ୟେ ଆମ୍ଭ ଉତ୍ତପତି। ପିତା ବଚନେ ତପ ଅର୍ଥେ, ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସାଧ୍ୟ କରି, ଭାବେ ସେ ବିଭୁ ନର ହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର, ଆମ୍ଭ ସଂଶୟ ହେଲା ଦୂର। ତା ଶୁଣି ଦେବ ଉମା ସାଇଁ, ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ, ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ, ସଂଶୟ ଚିତ୍ତେ ଆଚ୍ଛାଦିତ। କହେ ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ ଦୁର୍ଘଟିତ ଏହି। ନର ମରେ କାହିଁ ସଙ୍ଗ, କେମନ୍ତେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ଯେ ମତେ, ଭୋମୁନି ଫେଡ଼ିବା ତଦନ୍ତେ। ଯେ କାଳ ରୁଦ୍ର ରୂପେ ଜାତ, ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଭାଲ ଦେଶ, କି ରୂପେ କଲେ ତାଙ୍କୁ ତୋଷ। ଦେବ ମାନବ ସଙ୍ଗ କାହିଁ, ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୁଖ୍ୟ ଅଙ୍ଗ, ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ, ତାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି, ସେ ଯେ ତୋଷିଲେ କାଳ ମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ, ଘୋର ଶକ୍ତି ଏ ଯାର ପାଶ। ଯେ ଶିବ ମୃତ୍ୟୁ ଦଣ୍ଡଧର, ଏ ଚରାଚର ପ୍ରାଣ ହର। ଏଣୁ ସଂଶୟ ମୋର ଚିତ୍ତେ, ଭୋମୁନି କହିବା ତଦନ୍ତେ। ମୈତ୍ରେୟ ଉବାଚ ଶୁଣ ବିଦୁର ତୋଷ ମନେ, ଯେ ପୂର୍ବେ ଆଦିତ୍ୟ ବିଧାନେ। ଯେ ଶିବ ଶରୀରେ ଅଶେଷ, ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର, ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ, ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟାଚାର ଯାହାର, ତାକୁ ସନ୍ତୋଷ ଶୂଳଧର। ସମ ବିଷମ ତାଙ୍କ ନାହିଁ, ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି, ଏ ଘୋର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ ଦୋଷ, ପିତା ବଚନେ ତେଣୁ ତୋଷ। ତପ ସାଧନେ ଆଗମନ, ତେଜୀୟ ଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ସ୍ଥିତି କର, ଅମୃତ ତୁଲ୍ୟ ସୁମଧୁର। ପୁଷ୍ପ ସମୂହେ ବିରାଜନ୍ତି, ଯେହ୍ନେ ଆକାଶେ ଗ୍ରହ ପନ୍ତି। ପ୍ରସୂନ ଛଳେ ସୁନିର୍ମଳ, ନାନାଦି ବର୍ଣ୍ଣେ ଜାତି କୁଳ। ନୀଳ ଉତ୍ପଳ ଆଦି କରି, ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ, ଶୋଭନ୍ତି ଇନ୍ଦିବର ପୁଷ୍ପେ।
ସେ ଜଳେ ନାନା ପକ୍ଷୀ କୂଳ କ୍ରୀଡ଼ନ୍ତି କାମେ ମତି ଭୋଳ ହଂସ ସରସ ଚକ୍ରବାକ କାରଣ୍ଡ କୁଳକୁଟ ଡାହୁକ ମତେ ଭ୍ରମର ସୋନ ଦିଅନ୍ତି ଆନନ୍ଦେ ମଧୁପାନେ ମାତି ଦରେ ଶୋଭନ୍ତି ତରୁଲତା ବିବିଧ ଲତା ଆଚ୍ଛାଦିତା ଶୁକ କୋକିଳ ପକ୍ଷୀ ଗଣେ ସୁସ୍ୱର ନାଦ ଅନୁକ୍ଷଣେ ପଦ୍ମକେଶର ରଜନେଇ ଆନନ୍ଦେ ପବନ ବହଇ ପୁଷ୍ପ ସୁଗନ୍ଧ ସୁମଧୁରେ ଯେ ଦିଗ ବିଦିଗ ପ୍ରସରେ ବୃଷରେ ଆରୋହୀ ମହେଶ ସେବନେ ହୋଇଲେ ପ୍ରବେଶ ଦେଖି ପ୍ରଚେତା ଦଶ ଭାଇ ଉଭାଜେ ଶିରେ କର ଦେଇ ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ପ୍ରଭା ସୁଲକ୍ଷଣ ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ ସତରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବୋଇଲେ ଭୋ ଧର୍ମ ରକ୍ଷଣ ଈଶାନ ତୋପାଦେ ନ ସେବି ଅଜ୍ଞାନ ପ୍ରାଣୀ ବୃଜିନ ଦୁଃଖ ନଳେ ଦଗ୍ଧ ସନ୍ତାପ ମହାକୂଳେ ଦାରାତନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି ଏଘେନି ତୋ ପାଦ କମଳେ ତାର ଚିତ୍ତ ନ ରହେ ନିଶ୍ଚଳେ ତୁ ନାଥ ଭକ୍ତଙ୍କ ସୋଦର ଅଧମ ଜନ ପାପହର ତୋ ନାମ ଭାବନ୍ତି ଯେ ନିତେ ସେ ତରି ତାରନ୍ତି ଜଗତେ ଏମନ୍ତେ ପ୍ରଚେତ ସଭଣି ଶୁଣି ସନ୍ତୋଷ ଶୂଳ ପାଣି ପ୍ରସନ୍ନ ଚିତ୍ତେ ଷୋଳ ହସ୍ତ ଦେଖି ତାହାଙ୍କୁ ଶାଳବନ୍ତ କହନ୍ତି ପ୍ରଚେତ ସମାନ ଜାଣିଲୁ ତୁମ୍ଭ ମନ ଜ୍ଞାନ ତେଣୁ ଦର୍ଶନ ଦେଲୁ ଆଗେ ଭୋପୁତ୍ର ବର ମାଗ ବେଗେ ଶୁଣି ସନ୍ତୋଷ ପ୍ରଚେତସ ଯେହ୍ନେ ଆପ୍ୟାନେ ସୁଧାରସ ସତରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି ଭୋ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହୋଇ ସାନ ଏବେ ଜାଣିଲୁ ଶୁଭ ଚିତେ ତୋର ଦର୍ଶନ ଆମ୍ଭ ହିତେ ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ ଭୋ ଦେବ କରୁଣା ସାଗର ପ୍ରସନ୍ନେ ଦିନ ପାପହର ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପ ବର୍ଗ ନୁହେଁ ଦୂର ଭୋ ଯୋଗେଶ୍ୱର ତୋ ମହିମା ନ ଜାଣି ପାରେ ସୁର ବ୍ରହ୍ମା ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି ଯେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଦି କାମ ମୋକ୍ଷ ଦ୍ୱାର ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୁରି ଶୁଣି ପ୍ରମୋଦେ ଉମାକାନ୍ତ ପ୍ରସନ୍ନେ କହନ୍ତି ଅନନ୍ତ ହେ ପୁତ୍ର ଶୁଣ ମୋ ଉତ୍ତର ହରିଙ୍କ ଭକ୍ତ ପ୍ରିୟ ମୋର
भक्त जन जे मो हृदय एणु भक्तंक ठारे लय जे यज्ञेश्वर वासुदेव जाहार नाम दयानव त्रिगुणे पारे जावे भार प्रधान पुरुष ईश्वर ताहांक भक्त जेते जन से मोर अटंती जीवन एणु मु तुम्भरे प्रसन्न वैष्णव नुहंती अभिन्न तांक महिमा जस गुण मतहु सावधाने शुण जे प्राणी शत संवत्सरे स्वधर्मे सुनिष्ठाचरे तदन्ते ब्रह्म ज्योति पाई अशेष कल्मष छाड़ई से विप्रदेह की प्रकार से पुण्य करे निरंतर अशेष पुण्य गर्भ फले से मते लभे अंत काले वैष्णव पद जेबे पाई ए लिंग शरीर ध्वंसई लिंग भंगने मोक्ष जोग न लभे मृत्यु भयंग तुम्भे भक्तर मध्य सार लक्षण जानिलु तुम्भर आंभर प्रिय जेबे हरि तुम्भे के मन्ते मते स्मरी एणु मानव भक्त जेहि मो प्रिय तहु केहि नाही आहे प्रचेता भाई दस ए तुम्भ बाके हेलो तोस हरि भजन ए प्रकार कहिबा दृढ़ चित्ते धर से हरि प्रसन्न ए मन्ते हेबे तुम्भर दया चित्ते ए सर्वस्तोत्र मध्य सार तुम्भे सकल चित्ते धर एमंत कहिण संदेश शुणी विदुर मने तोष नृप कुमारे दया बही प्रसन्ने कहन्ति गोसाई से सर्वे जोड़िबे निकर श्रवणे डेरी कर्ण द्वार रुद्रवाच निरते स्वयं जे परम आनंद सूक्ष्म निरूपम से रूपे सिद्ध हुओ तुम्भे जेणु गोविंद नाम भावे तुम्भर सेवा बड़पण ज्ञानीक आनंद कारण एणु आनंद लभ मोर करुणा कर चक्रधर सकल आत्मे नमस्कार निरते होइब मोहर तो नाभि पद्म ब्रह्मा जान से विश्व उत्पत्ति कारण एणु तो नाम पद्मनाभ कहन्ति संसारे दुर्लभ से नामे प्रणिपत्य मोर ए बिनु वांछा नाही आन ए पृथ्वी आप तेज वायु आकाश पंचभूत जेहु शब्द स्पर्श रूप रस अपरे रंध मात्र शेष एहांक अंतरात्मा एहि जे विश्व संसार सर्जई
ତାହାଙ୍କୁ ପ୍ରଣିପାତ ମୋର, ଏ ଭବୁ କରିବେ ନିସ୍ତାର, ଯେ ଅନ୍ତଃକରଣ ତତ୍ଵର, ଏ ମନ ବୁଦ୍ଧି ଅହଙ୍କାର, ତାହାଙ୍କ ଅନ୍ତରାତ୍ମା ହୋଇ, ପ୍ରକାଶ କରୁତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧିଷ୍ଟ ଦାତା, ଶ୍ରୀ ବାସୁଦେବ ଶୁଦ୍ଧ ଚେତା, ସେ ଅତି ଶାନ୍ତ ନିର୍ବିକାର, ନମଇ ଭକ୍ତି ମତେ ତାର, ଅଧିଷ୍ଠାତାଧିକାରୀ ଯେହୁ, ଶ୍ରୀ ଶଙ୍କର୍ଷଣ ମହାବାହୁ, ସେ ଯେ ଅନନ୍ତ ସିଦ୍ଧମୟେ, ମୋ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ର ଅଧିଷ୍ଠାତା, ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ସେ ପ୍ରଭୁ ପାଦେ ମୋ ବିନତି, ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଜ୍ଞାନ, ତକ୍ଷଣେ ହେବ ବିନାଶନ, ଇନ୍ଦ୍ରିୟ ଅଧିପ ଯେ ମନ, ତାହାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର, କରିବେ ସଂସାରୁ ନିସ୍ତାର, ଯେ ସୂର୍ଯ୍ୟ ରୂପେଣ ପ୍ରକାଶ, ପ୍ରତ୍ୟକ୍ଷ ଯେ ପରମହଂସ, ସେ ତେଜେ ଜ୍ୟୋତି ରୂପ ଧରି, ଏ ବିଶ୍ୱ ପ୍ରକାଶକୁ କରି, ସ୍ୱର୍ଗାପ ବର୍ଗ ଦ୍ୱାର ବେଣୀ, ଥାଇ ତାହାର ବୁଦ୍ଧି ଘେନି, ପବିତ୍ର ଚିତ୍ତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ବିନତି। ସେ ନାମେ ପ୍ରଣିପତ୍ୟ ମୋର, ଏ ବିନୁ ନାହିଁ ବାଞ୍ଛାର, ଯେ ଅଗ୍ନି ରୂପେ ଭଗବାନ, ଯଜ୍ଞାଦି ଯାହାର ସାଧନ, ପ୍ରବୃତ୍ତି ନିବୃତ୍ତିରେ କରି, ଯେ ହରି ସଂସାରେ ବିହରି, ସେ ପିତୃଦେବଙ୍କ କାରଣ, ହୋଇଲେ ଅନ୍ୟ ସ୍ୱରୂପେଣ, ସେ ସୋମରୂପ ନାରାୟଣ, ଧଇଲେ ଯେ ଅର୍ଥ କାରଣ, ତ୍ରିପଦୀ ପାଦେ ମୋ ବିନତି, ଯେଣେ ହୋଇବ ମୋର ଗତି, ଯେ ଆତ୍ମା ରୂପେ ଭଗବାନ, ସେ ସ୍ପର୍ଶ ରୂପେ ଆସ୍ୱାଦନ, ଯେ ମହି ରୂପେ ସର୍ବକାଏ, ବିଶ୍ୱ ସଂସାର ଯାର ଦେହେ, ସେ ପ୍ରଭୁ ଚରଣେ ମୋ ମନ, ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ, ଅଶେଷ ମାୟା ଦ୍ୱନ୍ଦ ଭୟେ, ଖଣ୍ଡନ୍ତି ପ୍ରଭୁ ଦେବରାଏ। ସେ ରୁଦ୍ର କହନ୍ତି କୁମାର, ଏ ଗୀତା ଶୁଦ୍ଧ ମନେ କଧର, ଏ ଗୀତା ପୂର୍ବେ ବ୍ରହ୍ମା ମୋତେ, କହିଲେ ଭୃଗ୍ୱାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର, ଅଜ୍ଞାନ ଦଶା ହେଲା ଦୂର। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଧରି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ, ନମିଲେ ପ୍ରଚେତ ସଗଣେ। କହଇ ବିପ୍ର ଜଗନ୍ନାଥ, ଚତୁର୍ଥ ସ୍କନ୍ଧେ ଭାଗବତ।
भागवत। इति श्रीमद्भागवते महापुराणे पारमहंस्यां संहितायां वैयासिक्यां चतुर्थस्कन्धे रुद्रगीता उपाख्याने नाम चतुर्विंशोऽध्यायः।